ପାଣି ଯାଉଛି ତ ସବୁ ଛୁଆ ଆସି ଏଠି ଫଟୋ ଉଠାଉଛନ୍ତି, ଇଏ କରୁଛନ୍ତି, ଗହଳି କରୁଛନ୍ତି। ପୋଲିସ ସେଠି ହଁ ପୋଲିସ ମନା କରୁଛନ୍ତି, ଆଉ ଟିକେ ଯଦି ତାଙ୍କୁ ଜଗାଜଗି କରିକି ରଖି ରହିଲେ ଏଠି, ଯେତେବେଳେ ଗାଡି ବୁଲେଇକି ଯାଉଛନ୍ତି ଭାରି, ତାପରେ ଇଏ ପୁଣି ପାଣିକି ପଶୁଛନ୍ତି, ଫଟୋ ଉଠାଉଛନ୍ତି, ଦାଢ଼କୁ ଯାଉଛନ୍ତି। ଏମାନେ ବହୁତ ଡେଞ୍ଜର ଜାଗାକୁ ପିଲା ଗୁଡାକ ବୁଲେଇ ପଡୁଛନ୍ତି। ତାଙ୍କୁ ଯଦି ଏଠି ଗୋଟାଏ କିଛି ସିକ୍ୟୁରିଟି ଦିଆ ହୁଅନ୍ତା କି ପ୍ରଶାସନଙ୍କ ତରଫରୁ ଭଲ ହୁଅନ୍ତା।